हरय परमात्मने प्रणत गोविंदाय नमो नमः। जय जय श्री जय जय श्री जगन्नाथ, जय जय श्री जगन्नाथ। प्रिय दर्शक बंधु, महाप्रभु सिंह द्वारु अरुण स्तंभ निकटर पतित पावन सामनु बड़ दांडरु संध्या समय जय जगन्नाथ टीवी चैनल मध्यम सीधा निरवच्छिन्न भाव बिना विज्ञापन विरती भक्त अनुभूति कार्यक्रम को पवित्र पणा संक्रांति अवसर रे उत्कलर नववर्ष अवसर रे आपण मानक समस्त को हार्दिक अभिनंदन। भक्त अनुभूति कार्यक्रम को स्वागत आम गहन अच्छा भक्त वाक्य वय करवानी स्वागत करवा जय जगन्नाथ टीवी के स्वागत आसंतु कौन रही अनुभूति जानवा माँ ना कहे रीता बलियार सिंह कोई जगह नवकलेवर रोड भल जगह माँ कौन अनुभूति मोर कि प्रभु विषय कि अनुभूति कहार अच्छी बहुत प्रभु बिना मोर कहीं दुखर सुखर कहीं ना मोर जहाँ भी दुख था मुझे प्रभु जन दिए जहाँ भी पाई आज प्रभु जो सब पाई मोर बहुत किसी अनुभूति अच्छी मोर आपण जीवन काल भितर घटी जाइतिबा सबुठ बड़ अनुभूति मोर सबुठ बड़ अनुभूति मोर मत असुस्थ थिला मु प्रभु को सही समय बहुत डाकी कह प्रभु जदि मोर देह कि सुस्थ कर दिखती मुझे आप मोर आठ दिन भितर से आसला मोर ब्रेन स्ट्रोक होता ठीक नुआ वर्ष दिन जो दिन कि प्रभु को मुझे बेसी भक्तिर सहित पूजा कैर मोर से दिन ठाकुर दिवक घर भितर मोर स्ट्रोक मारा कि मुझे किसी जाणी नी तापर मु मेडिकल जाइली बेरी मुझे जाणी नी के जाती कौन होती कि आठ दिन में मुझे फेरी थी फेरिक दस बार दिन है मो पुओ को कहली कि मत टे ठाकुर नहीं जा से मत धरीधरी आनी प्रभु को मोर देहर असुस्थ विषय जनईली अगणित जगन्नाथ प्रेमी आपन को देखुं जय जगन्नाथ टी मध्यम कौन बार्ता देवा चाहिए प्रभु को एति की बार्ता दूँ सी तो भावर ठाकुर समस्त भाव बुझीपारती मु प्रभु को एति प्रार्थना कर प्रभु मोर जहाँ भी किसी अच्छी दुख सुख भलमंद सब मुण कृपार पाई जहाँ भी कै सब करने पूर्व आपण को ही जनई दिए कि प्रभु सब मोर आपण ही मोर दुख सुख सब बुझु तेणुक मोर बहुत विश्वास मोर ठाकुर प्रति मो जगन्नाथ बेड़ा छड़ा मोर आ संसार दुनिया के ना मुझे बहुत भगवान को भल पाए भक्ति कै विश्वास कै जगन्नाथ हूँ जगतर ठाकुर कहीं जानी मोर जगन्नाथ प्रकृत महाप्रभु आज्ञा सबुदिन देखे सका जिते चाहे टीटे टी खोली दिए जय जगन्नाथ चैनल यही अनुभूति कार्यक्रम आर पारंपरिक विषय सबकि देखे मत बहुत भल लगे नमिता मैम सीताराम बहुत बहुत धन्यवाद। जय जगन्नाथ स्वागत करवा आउ जे भक्त आम गहन में जय जगन्नाथ टीवी के स्वागत कौन रही अनुभूति आसतु जानवा ना कह मो ना तृप्तिमयी सामल मु जाजपुर रोड रू आ बहुत दिन तले आसी छस खंड तले मुसी पुरी तो मुसिक मंदिर भितर बसली मंदिर भितर मो सांग सागर आसती मो हजबैंड मो सागर आसी ना मुसिक मंदिर भितर बसली आसला जो आग को जाती आम मंदिर को बहुत भिड़ थिला तो मंदिर को आम आग को गलु से आमको ब्राह्मण नना मैंने मुझे मागिली नना टे तुसी दिंतु से आमको देने अन्न मान को आमको ठेली दे तो अन्न मान को आग को लेकिन सब देखो दे तो मुझे आसली मुझे कहली का तोर तु एमती आनलु आमको तो तुसी टी देनी आम टे से आसीचु खाली खाली फेरीजु एक बहुत कांद लगला बहुत बस कांदुली आ बस से गोटे जगार चुपचाप से मंदिर भितर बसली मुझे कहली तू तुसी नदे मुझे मोटे बाहर की जीवन किसी समय गलापर किए गोटे पूरा कला है लोक जन आसिले सी आसिक मत डाकिले कहे माँ तू बा तुसी नबू मत एतम लगी से दिन से दिन अनुभूति मुझे प्रकाश कर पार नहीं मतलब खुशी लगी कहली प्रभु तुम्हें केमी जान लो मो मन कथा तापर से आसिक मत तुसी दे कहली नना मो पाखे तो पैसा ना आप पैसा मागे मुझे पर्स आनी मुझे आपंतु तुसी नेबी कह तू तुसी ने ना मत मुठाए खंड तुसी देपर किसी समय पर बुले बुले मुझे ठाकुर प्रभु को मुंडिया मारि मुँ कहली का तोर एत कृपा तू मो हाथ में तुसी धरलु ते बहुत बहुत धन्यवाद तू मत एम आणुबू एम तो तुसी टी मत दौ मोर कि दरकार ना ता किसी समय पर पुणी गली बुले बुले आसिक से नना पुणी आसिले
କହିଲେ ମା ତୋ ତୁଳସୀ ସରିଗଲା। ମୁଁ କହିଲି ନା ମାମା ଆପଣ ବା ମୋତେ ତୁଳସୀ ଦେଲେ ନା ଆଉ ତୁଳସୀ ନେବୁନି। ମୁଁ କହିଲି ମାମା ଆପଣ ବା ମୋତେ ତୁଳସୀ ଦେଲେ ପୁଣି ଆଣିକି ମୋ ହାତରେ ଯେମିତି ଛୁଆଙ୍କ ହାତରେ ପଇସା ଗୁଞ୍ଜି ଦିଅନ୍ତି ସେ ଆଣିକି ମୋ ହାତରେ ପୁଣି ତୁଳସୀ ଗୁଞ୍ଜି ଦେଲେ। ମୁଁ ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁଦିନେ ଦେଖେ ଜୟ ଜଗନ୍ନାଥ ଟିଭି ମାନେ ମୋ ଜୀବନ ସେଟା। ମୁଁ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୋତେ ବିଲକୁଲ ବି ଭଲ ଲାଗେ ନା। ସକାଳେ ମୁଁ ଠାକୁର ପୂଜା ସାରିଲେ ମୁଁ ପ୍ରତ୍ୟେକ ଦିନ ଆଗେ ଜୟ ଜଗନ୍ନାଥ ଟିଭି ଦେଖେ ଆଉ ମୋତେ ସବୁଠୁ ଭଲ ଲାଗେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ମାଉସୀ କୋଉଠୁ ଆସିଛ? ବାଲେଶ୍ୱରରୁ। ଅନୁଭୂତି ମୋର ଏଇ ମୋର ବଡ ଝିଅ 2020 ସେକେଣ୍ଡ କ୍ୱାର୍ଟର ମୋ ବଡ଼ ଝିଅ ବହୁତ ସିରିୟସ୍ ହେଇଯାଇଥିଲା। ପୁରା ଅକ୍ସିଜେନ୍ ତାର 35 ହେଇଯାଇଥିଲା। ଡାକ୍ତରମାନେ ମଧ୍ୟ ଆଶା ଛାଡ଼ିଦେଲେ, ବାଲେଶ୍ୱରରୁ ମନା କରିଦେଲେ, ଆମେ ଭୁବନେଶ୍ୱର ନେଇଗଲୁ। ରାସ୍ତାରେ ବହୁତ ଖରାପ ହେଇଯାଇଥିଲା ଝିଅ। ମୁଁ ରାସ୍ତାରେ ରହିକି ବୋଉକୁ ଫୋନ୍ କରିକି କହିଲି ଠାକୁର ଘରେ ଗୋଟେ ଅଖଣ୍ଡ ଦୀପ ବସାଇବା ପାଇଁ। ସେ ଅଖଣ୍ଡ ଦୀପ ଜଳୁଥାଏ 20-22 ଦିନ ପର୍ଯ୍ୟନ୍ତ ଝିଅ ରହିଲା ICU ଭିତରେ ଭୁବନେଶ୍ୱରର ସମ୍ ହସ୍ପିଟାଲରେ। ତାପରେ ଆସ୍ତେ ଆସ୍ତେ ଟିକେ ଝିଅର ଯେତେବେଳେ ଇଏ ହେଲା, ମୁଁ ଦିନେ ଟିକେ ମୋତେ କିଏ ଯେମିତି କହିଲେ ଏଇ ତୁ କାହିଁକି ମନ ଦୁଃଖ କରୁଛୁ, ତୋ ଛୁଆର କିଛି ହେବନି, ତୋ ଛୁଆର କିଛି ହେବନି ସବୁ। ସେଠୁ ମୁଁ ଉଠି ପଡ଼ିକି ବସିଲି ଏକାଳେ। ତାପରେ ମୋ ମନ ବହୁତ ଖୁସି ହେଇଗଲା। ମୁଁ କହିଲି ଠାକୁର ନିଶ୍ଚିତ ଏଥର ମୋ ଝିଅକୁ ଭଲ କରିଦେବେ। ଆଉ କିଛି ମୋର ଇଏ ରହିଲାନି, ମୁଁ ବହୁତ ଭରସା ସେଠୁ ମୋର ଆସିଗଲା, ଆଶା ଭରସା ମୋତେ ଏଥର ମୋ ଝିଅ ଭଲ ହେଇଯିବ। ଆହୁରି ତ ଅନେକ ଅନୁଭୂତି ରହିଛି। ଅଗଣିତ ଜଗନ୍ନାଥ କ'ଣ ବାର୍ତ୍ତା ଦେବାକୁ ଚାହେଁ? ମୁଁ ଏଇ କଥା କହିବି ଯେ ସମସ୍ତେ ଜଗନ୍ନାଥଙ୍କୁ ଭରସା କରନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଜ୍ଞା ସକାଳ ସନ୍ଧ୍ୟାରେ ସବୁଦିନ ଦେଖେ, ସବୁଦିନ ଦେଖେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାଗତ କରିବା, ସ୍ୱାଗତ କରିବା ନା ନାଇଁ ନାଇଁ ମ ସ୍ୱାଗତ କେମିତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ନା କହିବେ ସାର? ଅନନ୍ତ ଚରଣ ଦେଓ। ଅନନ୍ତ ଚରଣ ଦେଓ କୋଉଠୁ ଆସିଛନ୍ତି? କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ଗ୍ରାମ ପଞ୍ଚାୟତ। ଅନୁଭୂତି ତ ବହୁତ ଅଛି ଜଗନ୍ନାଥଙ୍କର। ମୁଁ ଆସୁଥିଲି ଢେଙ୍କାନାଳ ଆମ ଝିଅ ପୁଅଙ୍କୁ ଆଣିବା ପାଇଁ, ପହିଲା ଘରୁ ବାହାରୁ ବୋଲି ଖରାପ ହେଇଗଲା। ଗୋଟେ ଗୋଟେ ଆଳିରୁ ଗୋଟେ ମେକାନିକ୍ ଆସି ବାଗେଇଲା, ତାପରେ କ୍ଲଚ୍ ଡାକି କଟକ ପର୍ଯ୍ୟନ୍ତ ପକେଇ ପୁଣି ଢେଙ୍କାନାଳ ଭୁବନେଶ୍ୱର ଗଲି। ଏବେ ଏଇ ଆସିଥିଲି ମାସେ ଖଣ୍ଡ ତଳେ, ଏବେ ପୁଣି ଯାହା ଗୋଟେ ଆମର ଗୋଟେ ପାଟକବରା କଦଳୀ ଆମ ବାଡ଼ିରେ ହୋଇଥିଲେ, ମୁଁ ତାଙ୍କୁ ଆଜି ନେଇକି ଜଗନ୍ନାଥଙ୍କୁ ଦେବା ପାଇଁ ଆଜି ମୋ ସ୍ତ୍ରୀ ଆଉ ମୁଁ ସାଙ୍ଗ ହେଇକି ଆସିଛୁ ଜଗନ୍ନାଥକୁ ଆଜି ସଂକ୍ରାନ୍ତିରେ ଆସିଥିଲି। ଆମର ଦୁର୍ଗା ଆଜି ସଂକ୍ରାନ୍ତିରେ ହୋମ ହେଲା, ସେତେବେଳେ ଘରୁ ବାହାରିଲି, ଜଗନ୍ନାଥଙ୍କୁ କହିଲି ପ୍ରଭୁ ମୁଁ କେମିତି ଯାଇକି ଭଲରେ ପହଞ୍ଚିବି। ଗୋଟେ AC କାର୍ ଜୁଟିଲା ତା ଦେହରେ ଆସିଲି, ପୁଣି AC ଗାଡ଼ି ଗୋଟେ ପହଞ୍ଚିଲା ଆସି ପହଞ୍ଚିଲି। ଯାହା ହଉ ଠାକୁରଙ୍କ ପାଖରେ ଆସି ପହଞ୍ଚି ଭୋଗ କରି ମୁଁ ବହୁତ ଆନନ୍ଦରେ ଠାକୁରଙ୍କୁ ଦର୍ଶନ କରିକି ସାରିଲି। ଠାକୁରଙ୍କର ଅନୁଭୂତି ତ ବହୁତ, ତାଙ୍କୁ ଯିଏ ଡାକିଛି ସିଏ ସବୁବେଳେ ତାଙ୍କ ସେ ଫଳ ଦେଇଛନ୍ତି। ଜଗନ୍ନାଥ ସଚରାଚରର ମାଲିକ, ତାଙ୍କୁ ଯାହା ଡାକିବ ସେ ମାନେ ଶୁଣିବେ। ମୋର ଗୋଟେ ଘର ଦିଆଥିଲି, କେସ୍ ବାସ୍ ଚାଲିଥିଲା, ଏଇ ଜଗନ୍ନାଥଙ୍କୁ ଡାକିକି ପ୍ରଭୁ ମୋତେ ଯାହା ହଉ ମାନେ ମୁଁ ଘର କଲି, ମୋ ପୁଅ ବାହାଘର କଲି। ଜଗନ୍ନାଥଙ୍କର ଏତିକି କରୁଣା, ଡାକିଛି ସେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ ଦେବେ। ସମସ୍ତେ ପ୍ରେମୀ ଦେଖୁଛନ୍ତି, ସମସ୍ତେ ଜଗନ୍ନାଥଙ୍କୁ ଡାକ, ସିଏ ବଡ଼ ବଡ଼ ବିପଦରୁ ଆପଣଙ୍କୁ ଆସୁଥିଲେ ବାଜିବ ଉପରେ ଜଗନ୍ନାଥ ଡାକିଛି ତାର କିଛି କ୍ଷତି ହେବ ନାହିଁ। ମୁଁ ଏବେ ଦିନେ ଆସୁଥିଲି ଜଗନ୍ନାଥଙ୍କ ନାଗି ଗୋଟେ ପୂଜା କରିବା ପାଇଁ, ବାଟରେ ଗୋଟେ ପଡ଼ିଗନି, ଗୋଟେ ଗାଡ଼ି ଧକ୍କା କରିଦେଲା, ଘୁସ୍କୁନି ମୋଟରସାଇକେଲରେ ପଡ଼ିଲି, କିନ୍ତୁ କିଛି ମୋର ହେଇନି, ଝାଡ଼ି ଆସି ପୁଣି ସେ ଠାକୁରଙ୍କ ପାଖରେ ଯାଉ ଭୋଗ
लगैनी। जगन्नाथ को डाकिले ये विराट पत्थर टे आइले टेकड़े जय जगन्नाथ टीवी सार अरे जो छोटा रूम देखे आपण कर साढ़े नौ समय बाहर देखे संध्या सतटा देखे मोर सब आज्ञा टीवी देखे जगन्नाथ टीवी न देखे मत खराब लगे मुझे खाया पाखे पुणी किचेन न खाए मो पाखे से टीवी पाखे मुझे खाए जगन्नाथ टीवी न देखिले मो मन मोटे स्थय रहे ना मुति मस पड़ा जगन्नाथ प्रमुख डोरी लगू था धन्यवाद जय जगन्नाथ। स्वागत करवा आउ जने भक्त कौन रही अनुभूति आसतु जाणी नवा जय जगन्नाथ टीवी की स्वागत ना कहे कौट आ दुर्योधन साहणी कांचपड़ा बालीखंड दुर्योधन साहणी कांचपड़ा बालीखंड बालेश्वर बालेश्वर ना कौन दुर्योधन साहणी दुर्योधन साहणी महामानी दुर्योधन अच्छा जाओ कितु भल महाप्रभु हारी गले कहे तु मो ना गोविंद तो ना मानव गोविंद नहीं कि चलतु तेज कौन अनुभूति प्रभु दि हजार बैश मसीहा कथा कौच दिहजार बैश मसीह जा दुहजार बैश मसीह जा बेंगल हूँ वेस्ट बेंगल आ जाइल जदि मैंने बहुत बड़ा एत बड़ समस्या है कीर्तन करने जा तो सेठू गंगा को जाइल आमर कलश बुड़ाई आसला बेलू को मैंने इमती बड़ दुर्घटना है जहाद्वारा कि ट्रक रु तलू उलैला बेले गोड़ की गोटे चोट लगेगा लगेगा मुझे प्रभु को डाकिली मुझे प्रभु एत बाटर मुझे आसी उड़ीसा जे बेंगल को आ प्रभु नाम आपणकर नाम नापाई मुझे एत बाटे आईपरिनी ना इमीजे मुझे चलिकी पाद चली पार्ला भाई नापर कौन करी कौन कर प्रभु को डाकिली प्रभु महाप्रभु जगन्नाथ प्रभु आ जा मत उधार कर आमती है अधघंटे पर गोड़ धीरे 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 मुझे चलि चली जा कीर्तन मंडप पाखे पहुँचली पहुँचला मैंने जे नाम से दिन कीर्तन आरंभ है आज्ञा आरम्भ कली प्रभु इमती अनुभूति मुझे निजे अनुभव कली प्रभु निश्चय जे भक्त डाक निश्चय शुणी कीर्तन कीर्तन कर गोटे पद हो जाए कृष्ण हरे कृष्ण कृष्ण हरे हरे राम हरे राम राम हरे हरे बहुत बहुत धन्यवाद जय जगन्नाथ। स्वागत करवा आज जन भक्त कौन रही जय जगन्नाथ देखिए माँ कौट आस माँ अनुभूति बहुत अच्छी मो निज अनुभूति कह मोर उन्नीस सतानबे रे मो देह खराब है पेट बिंधा है दरज है पेट दरज है खटा फटा बुढ़े खाई दरज हो जाइए बिंधा है दरज है कार्तिक मास चैत्र मास पर्यंत मु मेडिकल ले देखली बहुत डॉक्टर माने परीक्षा कले कि रिपोर्ट बाहर सब ठीक ठाक थिला माने रिपोर्ट सब ठीक अच्छे से हम कहूनी लेडीज लोक कड़े खटा फटा बुले ना ना तापर डॉक्टर कहले जे मो खाद्य कमीगला खाइली देह खराब से असुस्थ हो गला डॉक्टर कहले जे आम ऑपरेशन करके देखू पेट भितर कौन हो किसी तो है ऑपरेशन कर देखू ना ए मौसी ठीक कही पा ना कौ डाक्तर कह जो किसी न बाहर ऑपरेशन क्या कर आउ कौन होता है इंडोस्कोपी हरिका कौन कही दे बोधे पेट भितर टा कहीं जन खाऊनि तापाई कि कहले असुविधाटा कौन पेटे रोचे आम तो सब परीक्षा से कहला आम पेट काटिकी देखू पेट काटिक देखू अरे मेसीन देखा जाए माँ किसी बाहरानी किसी ना आटे कहीं से डॉक्टर जी आम बंधु थे से डाक काटिक देखिले झाड़ा नली दिह गोटा अध किलो भाया ट्यूमर हो जाए सब स्कानिंग बाहर बाहर से ट्यूमर हो जाए
ମୋର ବନ୍ଧୁ ଥିଲା ତ ସେ ଆମ ଘର ଲୋକଙ୍କୁ ସବୁ ଡାକିଲେ ଡାକିକି ନେଇ ଦେଖେଇଲେ କହିଲେ ଦେଖନ୍ତୁ ଆଉ ରୋଗୀର ଅବସ୍ଥା ଏମିତିଆ ଅଛି ଆଉ ଯଦି ଆମେ ଅପରେସନ୍ ଏବେ କରିବୁ ଆଉ ଅସୁବିଧା ହେଇପାରେ ଆମେ ଗ୍ୟାରେଣ୍ଟି ଦେଇ ସେଠୁ ଆମର ସମୟ ଦେଖିକି ଆସିଲେ କହିଲେ ସେ ଟ୍ୟୁମରଟା ଘା ହେଇଯାଇଛି କ୍ୟାନସର ଆଡ଼କୁ ଗତି କରିଯାଇଛି କହିଲେ ସେଠୁ କହିଲେ ଯେ ଆମେ ମାଂସଟା ପରୀକ୍ଷା କରିବାକୁ ଦେବୁ ସାତ ଦିନେ ରିପୋର୍ଟ ଆସିବ ସେଠୁ ସମସ୍ତେ କହିଲେ ହଉ ଝାଡ଼ା ନଳିଟା ଡକ୍ଟର କ'ଣ କଲେ ନା ଅଣ୍ଟା ଦେହରେ ବାହାର କରିଦେଲେ ଝାଡ଼ାଟାକୁ ଆଉ ଛାଡ଼ିଲେନି ଝାଡ଼ା ବାଟେ ସେଠୁ କ'ଣ କରିବେ ଡକ୍ଟର କହିଲେ ଆମର ଜଣେ ବଡ଼ ଭକ୍ତ ଛତିଆରେ ଥିଲେ ତାଙ୍କ ପାଖକୁ ସମସ୍ତେ ଗଲେ ହଁ ହେଲା ସେଇଠୁ ଗଲେ ସିଏ ବି ମନା କଲେ ସିଏ ମନା କଲେ କହିଲେ ଆଉ ଯେ ନାଇଁ ସିଏ ଆଉ ଭଲ ହେବନି ସେଇଠୁ ମୋ ସ୍ୱାମୀ ଯିଏ ଜଗିକିରି ତ ସବୁବେଳେ ରହନ୍ତି କହିଲେ ତମେ ଯାଅ ସାତ ଦିନ ରିପୋର୍ଟ ଆସିବ କାଲି ତ ଆସିବ ତମେ ଯାଅ ବା ସେ ଯେପର୍ଯ୍ୟନ୍ତ ସେ ଭଲ ହେବ ତମେ ଆସିବନି ସେଇଠୁ ତାଙ୍କ କତିକି ଗଲେ ଯାଇକିରି ସେମିତି ପଡ଼ି ରହିଲେ କାନ୍ଦିଲେ ସିଏ ତାଙ୍କର ଧ୍ୟାନରେ ବସିଲେ କହିଲେ ଯେ ଆଉ ତାଙ୍କୁ ଶୂନ୍ୟବାଣୀ ହେଲା ଜଗନ୍ନାଥଙ୍କର ଯେ ସମ୍ପୂର୍ଣ୍ଣ ସେ ଆରୋଗ୍ୟ ମା ଏବେ କେମିତି ଅଛ କହିଲ ଆଉ କିଛି ହବନି ଏମିତି ସିନ୍ଦୁର ଜକ ଜକ ହେଇ ଜଳୁଥିବ ଏମିତି ଦମ୍ଭ ଥିବ ସ୍ଲିମ୍ ଫିଗର ଅଛି ଏଇନା ଦୌଡ଼ିଗଲେ କୁଆଡେ କେତେ ବାଟ ଦୌଡ଼ି ଯିବ ଠାକୁର ମତେ ଦେଇ ଦେଇଛନ୍ତି କିଛି ନାହିଁ ଆଉ କିଛି ହବନି ହଉ ମା ଜୟ ଜଗନ୍ନାଥ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ମା ନା କହିବେ ବାପ ଘର ଭୁବନେଶ୍ୱର ଶାଶୁ ଘର ରାଜନଗର କେନ୍ଦ୍ରାପଡ଼ା ସାତ ଭାଇ ରହୁଛି ଭୁବନେଶ୍ୱର ମୁଁ ଏମିତି ମୋର ବେକରେ ଏମିତି ପାଞ୍ଚ ବର୍ଷ ତଳେ ବେକରେ ଉଠି ଆବୁଟେ ଉଠିଲା ତାପରେ ବହୁତ ଠାକୁରଙ୍କୁ ମେଡ଼ିସିନ ଫେଡ଼ିସିନ ଖାଇ ଭଲ ହେଲା ନାହିଁ ତାପରେ ସେଇ ଠାକୁରଙ୍କୁ ପୂଜା କରେ ତାଙ୍କୁ ତୁଳସୀ ଆଣି ସବୁବେଳେ ପାଇଲି ମନ୍ଦିର ଦିନେ ଆସିପାରେନି ତ ତେଣୁ ତାଙ୍କର ତୁଳସୀ ପାଇଲେ ଦିନେ ସ୍ୱପ୍ନରେ ଦେଖିଲି ମୋ ଦେହରୁ ଗୋଟେ ରାତିରେ ଅଦ୍ଭୁତ ଜୀବଟେ ଓହ୍ଲେଇକିନି ପୋଖରୀ ଭିତରେ ଗୋଟେ ପଶିଗଲା ତାପରଠୁ ସେଇଠୁ ମୋର ଭଲ ଆଉ କିଛି ହେଲାନି ଦେଖ ରାତି ଚାରିଟା ସବୁବେଳେ ରାତି ଚାରିଟାରୁ ତ ଆମେ ଉଠୁ ନା ମହାମନ୍ତ୍ର ତାପରେ ବିଷ୍ଣୁ ସହସ୍ର ନାମ ତାପରେ ଚାଲୁଥିବ ରାତି ଏମିତି ଚାଲୁଥାଉ ଦର୍ଶନ କରୁଥାଉ ଆନନ୍ଦ ପାଉଥାଉ ଜୟ ଜଗନ୍ନାଥ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ମା ନାଁ କହିବେ ମଞ୍ଜୁଲତା ସୁବୁଧି ହଉ ଗାଣ୍ଡୁଆ ଚର ଛକର ଘର ହଁ ପଇସା ଗୋଟେ ମିଳିନଥିବ କି କଥା ଆଉ ଭଲ ଜାଗାରେ ହଁ ହଉ ମୋ କଣ ଯାହା ମହାପ୍ରଭୁଙ୍କ ପାଇଁକି ଦାନ କରିଛ ନା ସବୁ ଲୋକଙ୍କୁ ସୁବିଧା ହେଇଛି ଏବେ କୋଉଠି ଘର ହେଇଛି ଲୋକନାଥଙ୍କ ଠିକ ହଁ ଏପଟେ ସମସ୍ତେ ସେପଟେ ବାସିଛେ ଯାଇଛେ ଲୋକମାନଙ୍କ ସେବାରେ ଗଲା ଆଉ କଣ ଖୁସି ନା ନାହିଁ ବହୁତ ଖୁସି ଜଗନ୍ନାଥ ବହୁତ ଖୁସି ଦେଇଛନ୍ତି ବହୁତ ଖୁସି ମୋ ଦେହ ଖରାପ ଥିଲା ଆଉ କାଳି କରିଦେଲେ ତାଙ୍କ ତଣ୍ଟି ତଣ୍ଟି ତଣ୍ଟିରେ କିଛି ଖାଦ୍ୟ ଖାଇପାରୁନଥିଲେ ବାନ୍ତି ହେଇଯିବ ଯାହା ଖାଇବ ବାନ୍ତି ହେଇଯିବେ ତାପରେ ଜଗନ୍ନାଥ କାନ୍ଦିଲି ମୁଁ କହିଲି ପ୍ରଭୁ ରକ୍ଷା କର ଆଉ ତାପରେ ନହେଲେ ମେସିନ ଲାଗିକିରି ଶୋଇବ ଯାଏ ମୁଁ ଦୌଡ଼ିକି ଯାଏ ପାଣି ଦିଏ କଲବଲ ହେଇଯାଆନ୍ତି ପୁରା ଆଉ ନିଶ୍ୱାସ ନେଇପାରନ୍ତିନି ତାପରେ ଏମିତି କାନ୍ଦିକିରି ଶୋଇଲି ପୁଣି ଆଉ ଥରେ ପଠେଇଲି ଭୁବନେଶ୍ୱର ମୁଁ କହିଲି ଯାଅ ପରୀକ୍ଷା କରିକି ଆସିବ ମୁଁ କହିଲି ପ୍ରଭୁ ଯଦି ଭଲ କରିଦେବ ତାହେଲେ ମୁଁ ତମ ପାଖକୁ ଯିବି ମୁଁ ଏଇଠି ଶୋଇଲି ଖଟରେ ତାପରେ ସିଏ ଫୋନ୍ କଲେ ଯେ ମୋର ଭଲ ଅଛି ବୋଲି ଭୁବନେଶ୍ୱରରୁ ମାନେ ସେ ଖାଇପାରୁନଥିଲେ ଯାହା ଏତିକି ଟିକେ ଖାଇବେ ସବୁ ବାନ୍ତି କହିଲେ ତଣ୍ଟି ଅପରେସନ ହବ କଣ ହେଇଥିଲା ଗୋଟେ କହିଲେ ଆଉ ତାପରେ କହିଲେ ନହେଲେ ନିଶ୍ୱାସ ବନ୍ଦ ହେଇଯିବ ଏମିତି କହିଲେ ତାପରେ ପ୍ରଭୁଙ୍କୁ ଖାଲି କାନ୍ଦିଲି ଦିନ ରାତି ସବୁବେଳେ କାନ୍ଦିଲି ରାତିରେ ବି ଶୁଏନି ତାଙ୍କୁ ଜଗିକିରି ରହେ ତଣ୍ଟି ଶୁଖିଯିବ କାଳେ ତାପରେ ପ୍ରଭୁ ଯେ ସିଆଡ଼ୁ ଯେମିତି ଫୋନ୍ ଆସିଲା ମୁଁ ପୁଣି ଚାଲି ଚାଲିକି ଆସିଲି ଆଉ ଗୋଟେ ଭିଡ଼ ହେଇଥିଲା ପଶ୍ଚିମ ଦେଢ଼ ଘଣ୍ଟା ଦୁଇ ଘଣ୍ଟା ପଶ୍ଚିମ ଦ୍ୱାରେ ଘର ଖୋଲିଲେ ପତାକା ଦେଖାଯିବ ଛିଡ଼ା ହେଲି ତାପରେ ମୁଁ କହିଲି ପ୍ରଭୁ ଯେତେ କଷ୍ଟ ହେବ ପଛେ ଛିଡ଼ା ହେବି ଲୋକଙ୍କ ଭିଡ଼ରେ ଛିଡ଼ା ହେଲି ମୋ ସ୍ୱାମୀଙ୍କର ତ ତାପରେ ଦର୍ଶନ କରିକି ଆଇଲି ମୋ ସ୍ୱାମୀ ଆସିଲେ ଖାଇଛନ୍ତି ତାଙ୍କର ପୁରା ତଣ୍ଟି ମନକୁ ମନ ଭଲ ହେଇଗଲା ମନକୁ ଭଲ ହେଇଗଲା କେତେ କେତେ ଦିନ ଭିତରେ କେତେ ପାଞ୍ଚ ଦଶ ଦିନ ଭିତରେ ଭଲ ହେଇଗଲା ତାପରେ ପ୍ରଭୁଙ୍କ ପାଖକୁ ଆସିଲି ମୁଁ କହିଲି ଟିକେ ଅନୁଭୂତିରେ କହିବି ପ୍ରଭୁଙ୍କ ବିଷୟ ସଂସାର ମଙ୍ଗଳ କରନ୍ତୁ ଇଏ ତାଙ୍କର ବହୁତ ଦିନ ହେଲାଣି ହେଇଥିଲା ଆଉ ତାପରେ ଏବେ ବର୍ଷେ ହେଲାଣି ଭଲ ଅଛନ୍ତି
ବର୍ଷେ ହେଲାଣି ସମ୍ପୂର୍ଣ୍ଣ ସୁସ୍ଥ ଛିଡ଼ା ହେଇଛନ୍ତି ଆଡ଼େ ଆଡ଼େଇକି ଦେଖୁଛନ୍ତି। ହଉ ଯାଅ ମହାପ୍ରଭୁ ଏମିତି ସୁସ୍ଥ ରଖୁଥାନ୍ତୁ। ଆଗରୁ ଥିଲୁ ବହୁତ କଷ୍ଟରେ ପଇସା ସଦାବେଳେ ହୁଏ ସେମିତି ସମସ୍ତେ କ'ଣ ସଦାବେଳେ ସେଇ ସ୍ୱଚ୍ଛଳ ଅବସ୍ଥା ଥାଏ। ତାପରେ ଏପଟେ ଯଦି ଜଣେ ଆଉ ଯାହା ହବ ଗଳା ଆଉ ଗଳା ଉପରେ ଯେତେବେଳେ ପ୍ରେସର ପଡିବ ଆଉ କ'ଣ କରାଯିବ। ପଇସା ନାହିଁ ଆଡ଼େ ପୁଣି ଏତେ ବର୍ଷ ହେଲାଣି ମୋ ସ୍ୱାମୀଙ୍କର ହେଲାଣି ଆଉ କେମିତି ବଞ୍ଚିବୁ ଆମେ ଆମର ଯୋଡ଼େ ପିଲା କ'ଣ କରିବୁ କିଛି ରୋଜଗାର ନାହିଁ ବି ଜାଗା ବାଡ଼ି ବିକା ବିକି କରନ୍ତି ଭଲ ହେଇଗଲାନି ତେଣୁ ପରିବାର ବହୁତ ଖୁସି ପ୍ରଭୁଙ୍କ ସକାଶେ ଅଛି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ବାର୍ତ୍ତା ଦେବାକୁ ଚାହେଁ ମଣିଷ କିଛି କେହି ସାହାଯ୍ୟ କଲେନି ମୋତେ ମଣିଷ ସାହାଯ୍ୟ କରିବେ ଯିଏ ସାହାଯ୍ୟ ସାହାଯ୍ୟ କରିଛି ଆଣିବା ଆମକୁ ସମସ୍ତେ ସାହାଯ୍ୟ କରୁଛି ମୋ ପରିବାରକୁ ରକ୍ଷା କରିଦେଲେ ଆଉ କିଛି ଦରକାର ନାହିଁ ମୋ ସ୍ୱାମୀ ମୋ ପିଲା ବହୁତ ଖୁସି ସବୁବେଳେ ଲଗେଇବି ସକାଳୁ ଲଗେଇବି ଯେ କିଛି ଦେଖେନି ମୁଁ କହିବି ପ୍ରଭୁ ନମିତା ଅପାକୁ କୋଟି କୋଟି ପ୍ରଣାମ ଖୋଲିଛନ୍ତି ବୋଲି ଜୀବନଟା ରହିଯାଉଛି ନହେଲେ ମୁଁ ଖାଏନି ଗୋଟେ ସେମିତି ନାହିଁ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ କାରଣ ଆପଣ ତ କବାଟ ଖୋଲିଲେ ସେତେବେଳେ ପତ୍ୟ ପାଉନୁ ଦର୍ଶନ କରୁଥିଲେ ଆମେ ଦୁଆର ମୋର ଦେଖଉ ଆଉ ଏବେ ଘରେ ବସିକି ଦେଖୁଛନ୍ତି ଆଉ ଏଇଆ ହଉଛି ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଆଉ ଆମର ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶୁଣିବା କଥା ପ୍ରବାହ କାର୍ଯ୍ୟକ୍ରମ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ ବିନମ୍ର ନିବେଦନ କରିବ ହାଏ ହ୍ୟାଲୋ ଛାଡ଼ନ୍ତୁ ଜୟ ଜଗନ୍ନାଥ କୁହନ୍ତୁ ଆଉ ତା ସାଙ୍ଗେ ଆଉ ଟିକେ ଯୋଡ଼ି ଦେଉଛି ପିତାମାତାଙ୍କ ସେବା କରନ୍ତୁ ଆଉ ଏକ ସ୍ୱରରେ ଉଦାତ୍ତ କଣ୍ଠରେ ଆନନ୍ଦ ମନରେ ଏତିକି କେବଳ କୁହନ୍ତୁ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ।